उत्तराखंड टनल फसी भगवान जाते श्रमिक कार्य कर चल सुरक्षित भाव पुओ फेरी आसु से ही आशा आ चिंतार परिवार डाबुगा ब्लक जपाकुड़ा पंचायत अधीन तालबेड़ा गाँव में बसवास करते जलधर भतरा चारि पुओ से मध्य भगवान भतरा द्वितीय गत देढ़ वर्ष तले परिवार प्रतिपोषण पर अर्थ प्रतिबंधक साजिबारु दातन खटिबा को उत्तराखंड जाते प्रतिदिन परिवार लोकों सह फोन करी कथा हेउथिले। दस तारीख दिन मध्य परिवार लोकों सह फोन करी कथा होई आउ किछि दिन मध्यरे मु घर को आसिबी बोली कहिथिले, किंतु दस तारीख दिन परे आउ भगवान को फोन आसिला नाही। गतकाली अन्य जने सहयोगी फोन करी कहिले कि भगवान टनल भितरे फसी जाइछि बोली। एबे चिंतारे परिवार कामधंदा अभावरो बाध्य होई दातन खटिबा को जाइछि बोली कहिछन्ते परिवार लोके। ଏଇଟା ତ ମୁଁ ବୁଧବାର ଜାଣିଛି, ସେ ବୁଧବାର ସକାଳେ 7ଟା ବେଳକୁ ତାର ସାଙ୍ଗ ପିଲା ଫୋନ୍ କଲା, ନାଇଁ ଭାଇ ଭଗବାନ ଭାଇ ସେଠି ପଶି ଯାଇଛି ବୋଲିକିନା କହିଲା। ମୁଇଁ କେନ୍ତା ହେଲା ଏମିତି ହେଲା ବୋଲିକରି ଫୋନ୍ ଲଗାଇବି ଏତେ ମାତ୍ର ସବୁଦିନ ପ୍ରତିଦିନ ଫୋନ୍ ନା ଲାଗ୍ବାର ଚୁଇ ଚଫାକା ନେଟୱାର୍କ ବାହାରି ଆକା ବୋଲିବାର। ଉତ୍ତରାଖଣ୍ଡ ସରକାର ଆମର ଓଡ଼ିଶା ସରକାର ସବୁକେ ଅନୁରୋଧ କରିବୁ ଜଣାଇବା ବାହାର କରିଦିଅ ବୋଲତେ। ଖବର ପାଇଲା ପରେ ତ ଆମେ ତ ବେଶୀ ଚିନ୍ତା ରହୁଛୁ, କିଛି କହିକି ତ ନା ପାରିଲୁ। ସେ ସାର୍ ସାଙ୍ଗ ପିଲା ଆମକୁ ଫୋନ୍ କରି ଜଣେଇଥିଲେ ଅଗୁନୁ କାମ ଜାଣିଲୁ ତେ ତା ପାଚେ ଆମେ କମତା କରିବୁ ବି ଆମର ଭାଇ ଏମିତି ହେଲା ଅଛେ ଦୁର୍ଘଟଣା ପଶିଲା ଅଛେ ବୋଲି ଆମକୁ ତ ବେଶୀ ଚିନ୍ତା ଲାଗିଲା। ଅନ୍ୟପଟେ ଖବର ପାଇବା ପରେ ଆଜି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ଭଗବାନ ଭତ୍ରାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଓ ଶୀଘ୍ର ଭଗବାନ ଉଦ୍ଧାର ହୋଇ ଘରକୁ ଆଣିବା ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି। ଏପଟେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଯେମିତିକି ସୁରୁଖୁରୁରେ ଆମର ଭାଇକୁ ବାହାର କରି ଦେବ ବୋଲି ଅନୁରୋଧ କରୁଛୁ। ସେମାନଙ୍କୁ କିଛି ସାନ୍ତ୍ୱନା ଦେବା ପାଇଁ ଯେ ସେମାନେ ବ୍ୟସ୍ତ ନ ହେବାକୁ ମୁଁ ପରାମର୍ଶ ଦେଇଛି। ଆଉ ସେ ଯେଉଁ ପିଲାଟା ପ୍ରାୟ ଦେଢ଼ ବର୍ଷ ତଳେ ଆଉ ଗୋଟେ ଅନ୍ୟ ଗାଁର ସେ କଷାଗୁମୁଣ୍ଡା ବ୍ଲକର ଜଣେ ପିଲା ସହିତ ସେ କାମ ଜାଗାକୁ ଯାଇଥିଲା, ଆଉ ଦେଢ଼ ବର୍ଷ ହେଲା ସେ ସେଇଠି କାମ କରୁଥିଲା। ତ ଏବେ ପ୍ରୟାସ ଜାରି ରହିଛି ଆପଣଙ୍କର, ସେ ଉତ୍ତରାଖଣ୍ଡ ସରକାର ଆମର ଓଡ଼ିଶା ସରକାରଙ୍କ ତରଫରୁ ବି ଆମ ଲେବର ଡିପାର୍ଟମେଣ୍ଟରୁ ଦୁଇ ଜଣ ଅଫିସର ସେଠିକି ଯାଇଛନ୍ତି ସବୁ କଥା ବୁଝିବା ପାଇଁ। ଆଉ ଆମର ଆଶା ସେମାନେ ଦିନେ ଦୁଇ ଦିନ ଭିତରେ ଉଦ୍ଧାର ହେବେ ବୋଲି ଆମର ଆଶା। ଉଦ୍ଧାର କାର୍ଯ୍ୟ ସଫଳ ହେବା ସହ ଭଗବାନ ସୁରକ୍ଷିତ ଭାବେ କିପରି ଘରକୁ ଫେରି ଆସିବେ ଏତିକି ପ୍ରାର୍ଥନା। ନବରଙ୍ଗପୁର ଜିଲ୍ଲା ଡାବଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।